এই ଦେଖ ପୁଣି ସେ କବାଟ ଭାଙ୍ଗିବାକୁ ଗଲାଣି। ବାଡ଼େଇବେ ବାଡ଼େଇବେ ମାନେ এই ଦେଖ ତାପରେ ସେ ବେଡ୍ ଭାଙ୍ଗିବାକୁ ଗଲାଣି। ଏ ପିଲାଟା ହଉଛି ଭଙ୍ଗା ଭଙ୍ଗି ପିଲାଟା। ତମର ଯଦି ଘର ଭାଙ୍ଗିବାକୁ ଥିବ ତାହେଲେ ଯଥାଶୀଘ୍ର ଏଇ ପିଲାଟାକୁ କଣ୍ଟାକ୍ଟ କର। ମାରାଣ ଗୋଟେ 10 ଦିନ ଭିତରେ 10 ମହଲା ବିଲ୍ଡିଂ ତମର ଭାଙ୍ଗିଦେବ ବାଡ଼େଇକି। ତା ହାତରେ ବାଡ଼େଇକି ଭାଙ୍ଗିଦେବ, ମସିନ୍ ଦରକାର ନାହିଁ। ବଢ଼ିଆ ପିଲାଟା, ଭଲ କାମ କରୁଛି। ଛାଡ଼ିଦେ ସେଇଟା। ଏଇ ଆରେ ସରକାରୀ ଜିନିଷ ହାଟ ଲଗାନରେ ବାପା। ସେଟା କ'ଣ ଧରିଲୁ ଦେଖା? ଏଟା କ'ଣ? କ'ଣ ଏଟା? ଫପଡ଼େ ଚାଲେ ଚାଲେ।